तो हाथ में बंशी किए से देलारे गौड़ पिला ये गीत सुंदर भाव नृत्य परेषण करौड़ पिला मैंने तोरण आगे बहुत बढ़िया लगुच बहुत सुंदर लगुच प्रकार मैंने नृत्य ये डीजे नृत्य मैंने जो कहते ना पचकानिया नृत्य तो बहुत नमस्कार प्रिय दर्शक बंधु आपण मानू गाँ गहर पर्वपर्वाणी क्षेत्र में दोल उत्सव को विशेष भाव स्वागत आज आम बालेश्वर जिलार सिमुलिया थाना अंतर्गत एक सुंदर ऐतिहासिक मेलन पड़िया को बुलवाक आसीचु जार नाँ हूँ कन्हई बिंधा मेलन पड़िया बहुत सुंदर भाव तोरण साजसज्जा विमान गुड़िकर साजसज्जा सहित पारंपरिक लोकनृत्य लोकबाजा को लेकिन ये मेलन उत्सव टी आनंद मुखर से परिपूर्ण होपण मैंने देखते ये मेलन किसी झलक माने पुओ विमान कांधे थिवारो देखुथिवे किंतु एही विमानटी देखंतु जणे झियो कांधेची आउ बहुत उत्साह सहित बहुत आनंदर सहित से विमानटी को बहुत आग्रह सहित प्रभु को से कांधेवार मकालियारे नाचु थीबु देखिबि तते ए सुंदर भावपूर्ण भजनटी भजन श्री क्षेत्र स्वर्गत अरविंद मुदुलींकर बहुत सुंदर भाव रे से गाइछंती ए यात्रा तात्पर्य ए
ଯାତ୍ରାକୁ ଦେଖିବା ପାଇଁ ଅନେକ ଲୋକ ଆସିଛନ୍ତି, ଅନେକ ଦର୍ଶକ ଆସିଛନ୍ତି, ଅନେକ ପିଲା ମଧ୍ୟ ଆସିଛନ୍ତି। ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି ମୋଘରକୁ ଥରେ, କୁଣିଆ ହୋଇକି ଆସିବୁ ସତେ, ଅନ୍ତ କାଳେ ଦେଖିବି ତତେ। ମୋ ଘରର ଠିକଣା ଯଦି ତୁ ନ ପାଇବୁ ତାହେଲେ ମୋ ଠିକଣା ମୁଁ ବତେଇ ଦେଉଛି। ଦାଣ୍ଡ ଦୁଆରେ ଦୁଆରେ ମୋ ତୁଳସୀ ଗଛ, ଘରକୁ ପଶିବୁ ନ ଭୁଲି ପଥ। ଦାଣ୍ଡ ଦୁଆରେ ମୋ ତୁଳସୀ ଗଛ, ଘରକୁ ପଶିବୁ ନ ଭୁଲି ପଥ। ତୋ ନାମ ସୁମରି ପୋଷିଛି ଶୁଆ, ଡାକଦେବ ଆସିଗଲେ କୁଣିଆ। ତୋ ନାମ ସୁମରି ପୋଷିଛି ଶୁଆ, ଡାକଦେବ ଆସିଗଲେ କୁଣିଆ। ବାଡ଼ି ବାଉଁଶରେ ବଂଶୀ କରିଦେବି, ବାଡ଼ି ବାଉଁଶରେ ବଂଶୀ କରିଦେବି। ବଜାଇ ନାଚିବୁ, ବଜାଇ ନାଚିବୁ, ବଜାଇ ନାଚିବୁ ଆକି ଛନ୍ଦେ। ନାଚୁଥିବୁ ଦେଖିବି ତତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତତେ। ଆଜି ଯେମିତି ତୋ ଯାତ୍ରାରେ ମୁଁ ନାଚୁଛି ବିଭିନ୍ନ ରଙ୍ଗରେ ବିଭିନ୍ନ ଢଙ୍ଗରେ, ମୁଁ ଆଜି ନାଚୁଛି ଅନ୍ତ କାଳରେ। ହେ ବଳିଆର ଭୁଜ ମହାପ୍ରଭୁ, ତୁ ଥରେ ନାଚିବୁ। ଏ ଅନ୍ତ କାଳରେ ଯିବ ଚାଲି ଯାଉଥିଲା ବେଳେ ତ ନାଚ ଟିକେ ଦେଖିକି ଯିବ, ସେଇ ଆଶା ନେଇ ଆଜି ମୁଁ ତୋ ଦାଣ୍ଡରେ ତୋ ଆଗରେ ନାଚୁଛି। ପ୍ରଭୁ ଘରକୁ ଯେତେବେଳେ ଆସିବୁ ମୋ ଘରକୁ ବାଟ ପାଇବୁ ନ ପାଇବୁ, ଦାଣ୍ଡ ଦୁଆରରେ ତୁଳସୀ ଗଛଟେ ଲଗେଇଛି, ଘର ଭିତରକୁ ପଶିଯିବୁ। ଅଗଣା ଦୁଆରରେ ଶୁଆଟେ ମୁଁ ପୋଷିଛି, କୁଣିଆ ଗଲେ ସେ ଡାକ ପକେଇବ, ଆଉ ବାଡ଼ି ବାଉଁଶରେ ବଂଶୀ କରିଦେବି ପ୍ରଭୁ। ସେଇ ବାଉଁଶରେ ବଂଶୀରେ ତୁ ବଜେଇ ନାଚିବୁ, କି ଚନ୍ଦରେ ନାଚିବୁ ପ୍ରଭୁ, ତୋ ନାଚକୁ ଟିକେ ଦେଖିବି, ସେଇ ଆଶା ନେଇ ଆଜି ମୁଁ ତୋ ଯାତ୍ରା ଆଗରେ ନାଚୁଛି। ଭାବ ବିହଳ ହେଇଗଲି, ପ୍ରଭୁଙ୍କ ନାମ ସ୍ମରଣ କରୁ କରୁ। ଆପଣମାନେ ଦେଖୁଛନ୍ତି ଐତିହାସିକ କନେଇ ବିନ୍ଧା ମେଳନ, ଓଡ଼ିଶା ପ୍ରସିଦ୍ଧ ସୁନ୍ଦର ସୁନ୍ଦର ତୋରଣ ସହିତ ସାଜସଜ୍ଜା, ବାଲେଶ୍ୱର ଜିଲ୍ଲାର ଏକ ପ୍ରସିଦ୍ଧ ମେଳନ କନେଇ ବିନ୍ଧା ମେଳନ। ତାର ଚାକଚକ୍ୟ, ବାଣ, ରୋଷଣୀ, ଲାଇଟ୍, ସଜାଣି ସବୁ କ୍ଷେତ୍ରରେ ଏକ ଅନନ୍ୟ ସ୍ଥାନ ଅଧିକାର କରିଛି, ଯେଉଁଟା ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଶ ବିଦେଶର କୋଣ ଅନୁକୋଣରେ ରହିଛନ୍ତି ଯେଉଁ କୋଟି କୋଟି ଓଡ଼ିଆ ଦର୍ଶକ ଦେବତା, ସମସ୍ତଙ୍କୁ ଏହି ମେଳନ ଉତ୍ସବଟିକୁ ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ। ସେଇଥିପାଇଁ ମୋର ଏକ ଛୋଟିଆ ପ୍ରୟାସ, ପ୍ରଭୁ ଶ୍ରୀ ବଳିଆର ଭୁଜ ମହାପ୍ରଭୁ, ଯୁଗ ପୁରୁଷୋତ୍ତମ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ, ସେ ରାଧାମକୁ ଆସିଛନ୍ତି ଏଇ ଚାଚିରି ଖେଳ ମାଧ୍ୟମରେ, ଦୋଳ ଉତ୍ସବ ମାଧ୍ୟମରେ ଘର ଘର ବୁଲିବେ, ଭୋଗ ଖାଇବେ, ଗାଁ ଗାଁ ଭିତରେ କମ୍ପିଟିସନ୍ ହେବ ଯେ ମୋ ବିମାନ ଯେଉଁ ଦୋଳ ଉତ୍ସବକୁ ଯିବ ସିଏ ଏକ ନମ୍ବର ହେବା ଦରକାର। ତେଣୁ ସେଇ କମ୍ପିଟିସନ୍ ନେଇ, ସେଇ ପ୍ରତିଯୋଗିତା ନେଇ ପ୍ରଭୁଙ୍କର ଯାତ୍ରା ହୁଏ, ଏବଂ ପ୍ରଭୁଙ୍କର ଯାତ୍ରା ସହିତ ଏକ ସୁନ୍ଦର ଭାବରେ ସାଜସଜ୍ଜା ଏବଂ ତୋରଣ ସହିତ ସମସ୍ତେ ଏ ମେଳନ ପଦାକୁ ଆସନ୍ତି, ଆଉ ନିଜ ନିଜର ପରାକାଷ୍ଠା ଦେଖେଇଥାନ୍ତି। ଆପଣମାନେ ଦେଖନ୍ତୁ
କନେଇ ବିନ୍ଧା ମେଳନ ଉତ୍ସବ ବହୁତ ସୁନ୍ଦର ଭାବରେ ଠାକୁର ବାଡ଼ିଆମାନେ ସାଜସଜ୍ଜା କରି ପ୍ରଭୁଙ୍କୁ ନେଇ ଆସିଛନ୍ତି ମେଳନ ପଡ଼ିଆକୁ। ମୁଁ ବି ଦେଖିଲି, ଉପଭୋଗ କଲି, ଆପଣମାନେ ବି ଦେଖନ୍ତୁ, ଉପଭୋଗ କରନ୍ତୁ। ଏବଂ ନିମନ୍ତ୍ରଣ ରହିଲା, ଆସନ୍ତୁ ଆମ ଏରିଆରେ, କିଛି ନାହିଁ, ଏଠି ଆରାମସେ ଗେଷ୍ଟ ହାଉସ୍ ମିଳିଯିବ, ରହିଯିବେ। ହୋଲି ଦୁଇ ଦିନ ଆଗରୁ ଆସିବେ, ବୁକିଂ କରିଦେବେ, ଯେଉଁ ପାଞ୍ଚ ସାତ ଦିନ ରହିବେ ସେଇ ପାଞ୍ଚ ସାତ ଦିନ ବିଭିନ୍ନ ଆମ ଅଞ୍ଚଳର ମେଳନ ସବୁ ଦେଖିବେ, ଆପଣଙ୍କର ପଇସା ଉଠିଯିବ। ରହୁଛି ଆଜ୍ଞା, ପୁଣି ଦେଖା ହେବ ଆସନ୍ତା ଏକ ଅଧ୍ୟାୟରେ ଆଉ କିଛି ନୂଆ ଟପିକ୍କୁ ନେଇକି। ମେଳନ ଭୁଲା ବୋଧେ 2022 ନାଇଁ ସରିଗଲା। ଆପଣମାନଙ୍କ ଯଥାଯୋଗ୍ୟ ମତ ମନ୍ତବ୍ୟକୁ ଅପେକ୍ଷା କରି ରହିଲି ପୁଣି ଏକ ଅଧ୍ୟାୟରେ। ସାଂସ୍କୃତିକ ପରିକ୍ରମା ନିଶ୍ଚୟ ଗାଁ ଗହଳିର ପର୍ବପର୍ବାଣୀକୁ ଆସିବି।